ଆଜିର ଅନଲାଇନ୍ ଶିକ୍ଷାଦାନ କରୁଥିବା ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ଆଜି ପିଲା ଆମେ ଆମର ସ୍କୁଲ ରୁଟିନ୍ ଅନୁସାରେ ବିଜ୍ଞାନ ସମ୍ବନ୍ଧରେ ଆଲୋଚନା କରିବା। ବିଜ୍ଞାନ ସମ୍ବନ୍ଧରେ ଆଲୋଚନା କଲେ ଆମେ ଆଜି ଧାତୁ ଓ ଅଧାତୁମାନଙ୍କ ସମ୍ବନ୍ଧରେ ଆଲୋଚନା କରିବା। ୟା ପୂର୍ବରୁ ତୁମରେ ପିଲେ ଆମର ପ୍ରକୃତିରେ ମିଳୁଥିବା ମୌଳିକ ସେମାନଙ୍କର ଗୁଣ ଅନୁସାରେ ଯେଉଁ ଧାତୁ, ଅଧାତୁ ଏବଂ ଉପଧାତୁ ହିସାବରେ ଯେଉଁ ବର୍ଗୀକରଣ କରା ସେ ସମ୍ବନ୍ଧରେ ଆଲୋଚନା କରିଥିଲି। ଧାତୁର ଭୌତିକ ଧର୍ମ ଗୁଡ଼ିକ ସମ୍ବନ୍ଧରେ ଆଲୋଚନା କରିଥିଲି ଏବଂ ଆଜି ଆମେ ଅଧାତୁମାନଙ୍କର ଭୌତିକ ଧର୍ମ ସମ୍ବନ୍ଧରେ ଆଲୋଚନା କରିବା। ଏବଂ ୟା ପୂର୍ବରୁ ଖାଲି ଜଷ୍ଟ ତୁମକୁ ଟିକେ ସମ୍ୟକ ସୂଚନା ଦେଉଛି ଯେ ଧାତୁ ଅଧାତୁମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ଆମେ ପ୍ରଥମରେ ପଢ଼ିଥିଲେ। ଧାତୁ ଗୁଡ଼ିକ ସାଧାରଣତଃ କଠିନ ଅବସ୍ଥାରେ ମିଳେ। ଏକ୍ସେପ୍ସନାଲ କେସ୍ ଥିଲା ପାରଦ, ଯାହାକି ଧାତୁରେ ମଧ୍ୟ ପାର କ'ଣ ତରଳ ଅବସ୍ଥାରେ ମିଳେ। ଏବଂ ଅଧାତୁ ସାଧାରଣତଃ କଠିନ ଏବଂ ଗ୍ୟାସୀୟ ଅବସ୍ଥାରେ ମିଳେ। ଏକ୍ସେପ୍ସନାଲ କେସ୍ ଥିଲା ଆମର କ'ଣ ନା ବ୍ରୋମିନ୍, ଯିଏକି ଅଧାତୁ ହେଲେ ମଧ୍ୟ ବି ତରଳ ଅବସ୍ଥାରେ ମିଳେ। ଏବଂ ୟା ପୂର୍ବରୁ ମୁଁ ତୁମକୁ କହିଦେଇଥିଲି ଯେ ଅକ୍ସିଜେନ୍, ନାଇଟ୍ରୋଜେନ୍, ହାଇଡ୍ରୋଜେନ୍ ଇତ୍ୟାଦି ସବୁ ଗ୍ୟାସୀୟ ମୌଳିକ ଏବଂ କାର୍ବନ, ସଲଫର, ଫସଫରସ୍ ଏବଂ ଆୟୋଡିନ୍ ଇତ୍ୟାଦି ସବୁ ହେଉଛି କ'ଣ ନା କଠିନ ମୌଳିକ। ତେଣୁ ଏଇ କଠିନ ଅଧାତୁ ଗୁଡ଼ିକ ସମ୍ବନ୍ଧରେ ଆଜି ଆମେ ଏଇଟା ଆଲୋଚନା କରିବା। ତମ ବହିରେ ସାଧାରଣତଃ ଏଇ ଚାରୋଟି ବିଷୟ ଟିକେ ଦେଇଛି। କାର୍ବନ ହେଉଛି ଏକ କୋଇଲାର ମୁଖ୍ୟ ଉପାଦାନ ହୋଇଥିବାରୁ ଏହାକୁ କୋଇଲାକୁ କାର୍ବନ ନମୁନା ରୂପେ ନିଆଯାଇପାରେ। କୋଇଲା ନ ମିଳିଲେ କାଠ ଅଙ୍ଗାର ମଧ୍ୟ ନମୁନା ରୂପେ ନିଆଯାଇପାରିବ। ସଲଫର ଏହା ହେଉଛି ଏକ ହଳଦିଆ ବର୍ଣ୍ଣର ଚୂର୍ଣ୍ଣ, ଏହା ମଧ୍ୟ ବିଜ୍ଞାନ ଆକାରରେ ମିଳିବ। ଏହାକୁ ସାଧାରଣତଃ କ'ଣ କରାଯାଏ ବୋଲେ କାଚ ବୋତଲ ବା ପ୍ଲାଷ୍ଟିକ ବୋତଲ ଭିତରେ ରଖାଯାଇଥାଏ। ଆଉ ଗୋଟେ ଫସଫରସ୍, ଏହା ହେଉଛି ଏକ ନମନୀୟ ପଦାର୍ଥ। ଏହାକୁ ଛୋଟ ଛୋଟ ଖଣ୍ଡ ବ୍ୟବହାର କରି ଚଉଡ଼ା ମୁହଁ ଥିବା କାଚ ବୋତଲରେ ପରିଷ୍କାର ଜଳ ଭର୍ତ୍ତି କରି ସେଥିରେ କ'ଣ ବୁଡ଼େଇ କରି ରଖାଯାଏ। ଏ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଏବଂ ଆୟୋଡିନ୍ ବାଇଗିଣୀ ରଙ୍ଗର ଛୋଟ ଛୋଟ ଖଣ୍ଡ ରୂପେ ଏହା ମିଳେ। ଏହା ଏବଂ କାଚ କାଠ ବୋତଲ ଏହା ରଖାଯାଏ। ବିଦ୍ୟାଳୟ ବିଜ୍ଞାନ ମଧ୍ୟ ଏହା ମିଳିବ। ମୁଁ ସମୟ ସୁବିଧା ଦେଖି ମଧ୍ୟ ତାକୁ ଯାହା ସବୁ ଦରକାର ତାକୁ ସବୁ ଆଣିବି, ତୁମମାନଙ୍କ ମଧ୍ୟରେ ପରୀକ୍ଷା କରିବି। ବର୍ତ୍ତମାନ ହେଉଛି କ'ଣ ଆମେ ଦେଖିବା ଏଇ ଯେଉଁ ଅଧାତୁ ଗୁଡ଼ିକର ଭୌତିକ ଧର୍ମ ସମ୍ବନ୍ଧରେ ଆଲୋଚନା କରିବା। ସେଥିପାଇଁ ସେ କହୁଛି ଛୋଟ ଛୋଟ କେତୋଟି ପରୀକ୍ଷା କରିଛି। ପରୀକ୍ଷା କରିବା ଭିତରେ ସେ କହୁଛି କ'ଣ ଦେଖ ବୋଲି ନା ଅଙ୍ଗାର ଖଣ୍ଡେ ନେବା, କେତେକ ସଲଫର, କେତେ ଖଣ୍ଡ ସଲଫର ନେବା, ଖଣ୍ଡିଏ ଫସଫରସ୍ ନେବା, କିଛି ଆୟୋଡିନ୍ ନେବା ଏବଂ ଖଣ୍ଡେ ବାଲି କାଗଜ ନେବା। ଏବଂ ପରୀକ୍ଷା କରିବା ପାଇଁ ଆମେ କ'ଣ କରିବା, ସେଇ ଯେଉଁ କାର୍ବନ କିମ୍ବା ସଲଫର କିମ୍ବା ଫସଫର କିମ୍ବା ଆୟୋଡିନ୍ କିମ୍ବା ବାଲି କାଗଜ ହେଲା, ତା ଯେଉଁ ବାଲି କାଗଜ ଆମେ ନେବା ସେ ବାଲି କାଗଜରେ ଆମେ ସେଗୁଡ଼ା ସବୁ ଘଷିବା। ହେଲା ପିଲେ, ତାକୁ ଘଷି ସାରିଲା ପରେ ଆମେ ଦେଖିପାରିବା ଯେ କେବଳ ପିଲେ ଆୟୋଡିନ୍, ଆୟୋଡିନ୍ଟା ହେଉଛି କ'ଣ ଅଧାତୁ ହେଲେ ମଧ୍ୟ ବି ଚକଚକ କରେ। ଏତଦ୍ ବ୍ୟତିରେକେ ଅଙ୍ଗାରକ କୁହ, ସଲଫର କୁହ, ଫସଫରସ୍ କୁହ, ଯାହାକୁ ଆମେ ବାଲି କାଗଜରେ ଘଷିଲେ ମଧ୍ୟ ବି ତାହା କେବେ ଚକଚକ କରେ ନାହିଁ। ଏଥିରୁ ଆମେ ଜାଣିପାରୁଛେ କ'ଣ ଅଧାତୁ ଗୁଡ଼ିକର ଧାତବ ଔଜ୍ଜ୍ୱଲ୍ୟ ବା ଦୀପ୍ତି ନଥାଏ। ଏଇଟା ପ୍ରଥମ କଥା ହେଲା କ'ଣ ନା ଅଧାତୁ ହେଉଛି କ'ଣ ଦୀପ୍ତିହୀନ। ହେଲା, ପ୍ରଥମ କଥା ହେଲା କ'ଣ ଏଇଟା ହେଉଛି ଦୀପ୍ତିହୀନ। ଏଇଟା ଗୋଟିଏ ପରୀକ୍ଷା। ଦ୍ୱିତୀୟ ପରୀକ୍ଷା ହେଉଛି କ'ଣ, ତାପରେ ଆମେ ସେଇ ନେବା କ'ଣ ନେବା, ଅଙ୍ଗାରକ ନେବା, ସଲଫର ନେବା, ଫସଫରସ୍ ନେବା ଏବଂ କିଛି ଆୟୋଡିନ୍ ନେଇ ଆମେ କ'ଣ କରିବା, ଖଣ୍ଡେ ଛୁରୀ ନେବା, ଛୁରୀ ନେଇ ସେମାନଙ୍କୁ କାଟିବା। ସଲଫର ଚୂର୍ଣ୍ଣ ହୋଇଥିବାରୁ ତାକୁ ଆମର କାଟିବା କିଛି ଦରକାର ନାହିଁ। ଏତେ ତାକୁ ଦେଖିବା ପିଲେ କାଟିଲେ ହେଲା କି ସେଗୁଡ଼ିକ କ'ଣ ହେଉଛି দেখা କଲ, ବା ତାକୁ ହାତୁଡ଼ି ନେଇ ମଧ୍ୟ ବାଡ଼େଇବା। ହାତୁଡ଼ି ନେଇ ବାଡ଼େଇଲେ ମଧ୍ୟ ବି ସେଗୁଡ଼ା ସବୁ କ'ଣ ହେଇଯିବ ନା ସବୁ ଖଣ୍ଡ ଖଣ୍ଡ ହେଇ ସବୁ ଭାଙ୍ଗିଯିବ। ଅଙ୍ଗାରକ ତମେ ନିଜେ ଦେଖ ପିଲେ, ଯେଉଁଟାକି ତମେ ତୁମ ଘରେ ମଧ୍ୟ ପରୀକ୍ଷା କରିପାରିବ। ଖଣ୍ଡେ ଛୋଟ ଅଙ୍ଗାର, କାଠ ଅଙ୍ଗାର ନେଲେ ଚଳିବ, କୋଇଲା ନେଲେ ଚଳିବ, ଯଦି ଆମେ ହାତୁଡ଼ିରେ ଆଘାତ କରିବା ତା ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଯିବ। ତେଣୁ ଏଥିରୁ ଆମେ ଜାଣିପାରୁଛେ କ'ଣ ଅଧାତୁ ଗୁଡ଼ିକ ହେଉଛି କ'ଣ ନମନୀୟ ନୁହେଁ। ଅଧାତୁ ହେଉଛି କ'ଣ ନମନୀୟ ନୁହେଁ, ଅର୍ଥାତ୍ ଏହା ହେଉଛି ଭଙ୍ଗୁର ପ୍ରବଣ। ନମ ନୁହେଁ, ଅର୍ଥ ହେଉଛି କ'ଣ? ଭଙ୍ଗୁର ପ୍ରବଣ। ଏ ପରୀକ୍ଷାଟି ଗୋଟେ ତମେ ଜାଣିପାରିଲ। ତାପରେ ଆଉ ଗୋଟେ ହେଉଛି କ'ଣ ମଧ୍ୟ ସେମିତି ତମେ ନେଇପାରିବ। କ'ଣ ଦେଖ ନା, ପରୀକ୍ଷା କଲା ତମେ କହିଦେଇପାରିବ ଯେ କ'ଣ ନା କହିଲ ନା, ସେ ସ୍ପିରିଟ୍ ଲ୍ୟାମ୍ପ ନେଇ ପରୀକ୍ଷା କଲେ କହିଦେଇପାରିବ ଯେ ଧାତୁ ଗୁଡ଼ିକ ହେଉଛନ୍ତି କ'ଣ ନା ତାପ ଏବଂ ବିଦ୍ୟୁତର କୁପରିବାହୀ। ତାପ ଓ ବିଦ୍ୟୁତର କୁପରିବାହୀ। ତାକୁ ତମେ ସ୍ପିରିଟ୍ ଲ୍ୟାମ୍ପ ସାହାଯ୍ୟରେ ନେଇ ପରୀକ୍ଷା କରିବା। ଦେଇଟା ତୁମର ଗୋଟେ ପରୀକ୍ଷା ଦେଇଛି ହେଁ ଯେ ଗୋଟିଏ କାଚ ବା ପ୍ଲାଷ୍ଟିକ ନଳୀରେ କୋଇଲା ଚୂର୍ଣ୍ଣ ଭର୍ତ୍ତି କରିବ। ଭର୍ତ୍ତି କଲାବେଳେ ସରୁ କାଠି କିମ୍ବା ମୋଟା ସଳକ ତାର ବ୍ୟବହାର କରି ଦେଖିବ ଯେ ଏଥିରେ ନୀଳ ନଳୀଟିରେ ଚୂର୍ଣ୍ଣ ଖୁନ୍ଦି ହୋଇ ରହିବ। ତାପରେ 6 ଖଣ୍ଡ ଧାତବ ତାରୁ ଗୋଟିଏ କୋଇଲା ଚୂର୍ଣ୍ଣ ଦ୍ୱାରା ନଳୀ ଭିତରେ ପ୍ରବେଶ କରାଅ, ଯେପରିକି ଅନ୍ତତଃ 2 ସେମି ତାର ନଳୀ ଭିତରେ ରହିବ ଓ 3 ସେମି ତାର ବାହାରେ ରହିବ। ତମ ବହିରେ ପିଲେ ଚିତ୍ର ଅଛି, ଦେଖିଦେବ। ହେଲା, ତାପରେ ତାକୁ ଆମେ ତମେ କ'ଣ କରିବ? ସ୍ପିରିଟ୍ ଲ୍ୟାମ୍ପ ସାହାଯ୍ୟରେ ଗରମ କରିବ। ହଁ, ଦେଖିବ କୋଇଲା ଚୂର୍ଣ୍ଣ ଥିବା ନଳୀର ମଝି ଭାଗକୁ ହାତରେ ଧରି ଯଦି ଦେଖିବ, ତେବେ କ'ଣ ହେବ ନା ତାରର ପ୍ରାନ୍ତକୁ ବତି ଶିଖାର ଶୀର୍ଷ ଭାଗରେ 2ରୁ 3 ମିନିଟ୍ ରଖିଲେ ଦେଖିବ, ହଁ, ତମ ହାତ ହେଉଛି କ'ଣ ତାରଟି ଉତ୍ତପ୍ତ ହୋଇଯିବ। ଯେଉଁ ତାରଟି ଉତ୍ତପ୍ତ ହେଲା, ତାହାକୁ ସେହିଭଳି ଶିଖାର ଶୀର୍ଷ ଭାଗରେ ଆଉ 2-3 ମିନିଟ୍ ରଖ। ତା ତା ହେଟା ଦେଖିବ ହେଟା ଉତ୍ତପ୍ତ ହେଉଛି କି ନାହିଁ। ଏଇଥିରୁ ତୁମେ ଜାଣିପାରିବ କ'ଣ? ତିନୋଟି ଯାକ ନଳୀ କ୍ଷେତ୍ରରେ ଦେଖାଯାଏ, ନଳ ଗୋଟିଏ ପ୍ରାନ୍ତ ତାରକୁ ଯେତେ ମାତ୍ର ଉତ୍ତପ୍ତ କଲେ ମଧ୍ୟ ନଳ ଅନ୍ୟ ପ୍ରାନ୍ତ ତାର ଉତ୍ତପ୍ତ ହେବ ନାହିଁ। ଏହିପରି ଜଣାଗଲା ଯେ କୋଇଲା, ଗନ୍ଧକ ଓ ଆୟୋଡିନ୍ ତାପର କୁପରିବାହୀ ହୋଇଥିବା ଯୋଗୁଁ, ତମ ବହିରେ ପିଲେ ଅପରିବାହୀ ଦେଇଛି, କୁପରିବାହୀ ଯୋଗୁଁ ତାପ ଶକ୍ତି ଉତ୍ତପ୍ତ ତାରରୁ ନଳୀର ଅନ୍ୟ ପ୍ରାନ୍ତକୁ ପ୍ରବାହିତ ହୋଇପାରେ ନାହିଁ। ଅର୍ଥାତ୍ ଧାତୁ ଗୁଡ଼ିକ ତାପ କୁପରିବାହୀ ଅଟନ୍ତି। ମୁଁ ତମକୁ ଗୋଟିଏ ଲେଖିଦେଇଛି ତାପ ଏବଂ ବିଦ୍ୟୁତର କୁପରିବାହୀ। ତମ ବହିରେ ଆଗ ଦେଇଦେଇଛି ତାପର କୁପରିବାହୀ, ତାପରେ ଆଉ ଗୋଟେ ପରୀକ୍ଷା କରିଦେଇନା କହିଦେଇଛି ବିଦ୍ୟୁତର କୁପରିବାହୀ। ସେଟା ମଧ୍ୟ ଏମିତି ପରୀକ୍ଷା ଗୋଟେ କରିଛି ଯେ ବ୍ୟାଟେରୀ, ବଲ୍ ଏବଂ ତା ସହିତ କିଛି ନେଇଛି। କ'ଣ ନା କହିଲ ପିଲେ ନା, କୁପରିବାହୀ ଅନ୍ତ ତାର, ଅର୍ଥାତ୍ କ'ଣ ନା ଦେଇଛି ତମ ବହିରେ ହେଁ ଯାହା ଜିନିଷ ସେଗୁଡ଼ାକ ପରୀକ୍ଷା କରାହେଇଛି। ଦେଖିବ ତିନୋଟି ଯାକ ନଳୀ କ୍ଷେତ୍ରରେ ବଲ୍ଟି ଜଳିବନି। ତାମାନେ ସୂତା, ପ୍ଲାଷ୍ଟିକ, ରବର ଏଇସବୁ ନେଇକିନା ବଲ୍ର ପରୀକ୍ଷା କରାଯାଇଛି। ଦେଖିବ କେବେ ବଲ୍ଟି ଜଳିବ ନାହିଁ। ଏହି ପରୀକ୍ଷା ଜଣାପଡ଼େ ଯେ କୋଇଲା, ଗନ୍ଧକ ଏବଂ ଆୟୋଡିନ୍ ବିଦ୍ୟୁତ କୁପରିବାହୀ ହେଇଥିବା ଯୋଗୁଁ ବିଦ୍ୟୁତ ଶକ୍ତି ନଳୀର ଗୋଟେ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ଯାଇପାରେ ନାହିଁ, ଯାହାଫଳରେ ବଲ୍ଟି ଜଳେ ନାହିଁ। ହେଁ ତା ସହିତ ଉପରୋକ୍ତ ସିଦ୍ଧାନ୍ତ ଓ ଦୃଷ୍ଟାନ୍ତ ଗୁଡ଼ିକରୁ ଅଧାତୁ ଗୁଡ଼ିକର କେତେକ ସାଧାରଣ ଭୌତିକ ଧର୍ମ ସମ୍ବନ୍ଧରେ ଆମେ ପରୀକ୍ଷା କଲେ ଜାଣିପାରିବା। ଏତଦ୍ ବ୍ୟତୀତ ସୋଡ଼ିୟମ, ପୋଟାସିୟମ ପରି ଧାତୁ ନରମ ଅଟନ୍ତି ଏବଂ ଛୁରୀ ସାହାଯ୍ୟରେ କାଟି ହୁଏ। ପାରଦ ହେଉଛି ଏକମାତ୍ର କ'ଣ ଧାତୁ ଯାହା ତରଳ ଅବସ୍ଥାରେ ମିଳେ। ଏଇସବୁ ବିଷୟରେ ତୁମେ ଆଲୋଚନା କରାଗଲା। ଏଇଟା ତୁମେ ଜାଣିଲ। ଯେଉଁ ଛୋଟ ଛୋଟ ପରୀକ୍ଷା ମଧ୍ୟ ତୁମେ କ'ଣ ଘରମାନେ ପରୀକ୍ଷା କରିପାରିବ। ହଁ, ୟା ପରେ ଆମେ ଧାତୁ ଗୁଡ଼ିକର ଯେଉଁ କ'ଣ ରାସାୟନିକ ଧର୍ମ ସମ୍ବନ୍ଧରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।